ଏଣିକି ରକ୍ତ ସଂକ୍ରମଣର ଭୟ ରହିବ ନାହିଁ, ବାଧକ ହେବନି ଟ୍ରାଫିକ୍, ରୋଗୀଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ ରକ୍ତ, ହସ୍ପିଟାଲରେ ରକ୍ତ ନେଇ ପହଞ୍ଚିବ ଡ୍ରୋନ୍। ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି ଏହାର ପରୀକ୍ଷା। ଡ୍ରୋନ୍ ଯୋଗେ ରକ୍ତ ଭଣ୍ଡାରରୁ କ୍ୟାପିଟାଲ ହସ୍ପିଟାଲକୁ ଆସିଲା ବ୍ଲଡ୍। ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କ ନିକଟରେ କିଭଳି ରକ୍ତ ପହଞ୍ଚିପାରିବ ସେ ନେଇ ଆଜି ପରୀକ୍ଷାମୂଳକ ଭାବେ ଉଡ଼ାଣ ହୋଇଥିଲା, ଯାହା ସଫଳ ହୋଇଛି। ବ୍ଲଡ୍ ବ୍ୟାଙ୍କରୁ ହସ୍ପିଟାଲକୁ ବ୍ଲଡ୍ ଆଣିବା ପାଇଁ ବହୁତ ସମୟରେ ବ୍ଲଡ୍ ବ୍ୟାଙ୍କ ହସ୍ପିଟାଲ ପାଖରେ ବି ନଥାଏ, ଦୂରରେ ବି ଥାଇପାରେ, ଏବଂ ଟ୍ରାଫିକ୍ର ଯେଉଁ ଗହଳି ଭିତରେ ବ୍ଲଡ୍ଟାକୁ ଆଣିବା ପାଇଁ ଯେଉଁ ଅସୁବିଧାଟା ହୁଏ ତାକୁ ଡ୍ରୋନ୍ କେମିତି ଦୂରୀକରଣ କରାଯାଇପାରିବ ସେଇଟା ଗୋଟେ ପ୍ରକ୍ରିୟାଟା ଦେଖାଇବା ପାଇଁ ଏହି କାର୍ଯ୍ୟକ୍ରମ ଥିଲା, ଏବଂ କେତେ ଜଲ୍ଦି ଆସିକି ବ୍ଲଡ୍ ପହଞ୍ଚିପାରିବ ଏବଂ ଠିକ୍ ଜାଗାରେ ପହଞ୍ଚିପାରିବ। ଓଡ଼ିଶା ସରକାର ବି ଆଜି ନିଷ୍ପତ୍ତି ନେଇଛନ୍ତି, ଏଇଟାକୁ ପ୍ରାୟ 2 ଆଇଟିଆଇରେ ପ୍ରାୟ 40 ଡ୍ରୋନ୍ ପାଇଲଟ୍ଙ୍କର ଅଗଷ୍ଟରେ ଫେରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ଓଡ଼ିଶାରେ ଡ୍ରୋନ୍ ରିସୋର୍ସ ସେଣ୍ଟର ଗୋଟେ ହେବ। ଆକ୍ଚୁଆଲି ଆପଣ ଦେଖୁ ଜାଣିଛନ୍ତି ଏବେ ଆମର ଲକଡାଉନ୍ ଚାଲିଛି, ବହୁତ ଜାଗାରେ ସଟ୍ଡାଉନ୍ ବି ଚାଲିଛି, ତ ଆମର ଅନ୍ଏପ୍ରୋଚେବୁଲ୍ ଏରିଆରୁ ଯେମିତି ଆମେ ସେଠି ଆମର ସର୍ଭିସ୍ ଦେବା ଯେମିତି କିଛି ହେମ୍ପର୍ ନ ହେବ ସେ ପାଇଁ ଆମର ବ୍ଲଡ୍ ହେଉ ବା ଭ୍ୟାକ୍ସିନ୍ ହେଉ ବା ଏସେନ୍ସିଆଲ୍ ଆମେ ହେଲ୍ଥ ସର୍ଭିସ୍ ଏ ମାଧ୍ୟମରେ ଡ୍ରୋନ୍ ମାଧ୍ୟମରେ ପହଞ୍ଚାଇ ପାରିବା। ଏବେ ଯେଉଁ କୋଭିଡ୍ ସେଣ୍ଟରରେ ମୋତେ କାମ କରିକି ଆଜି ଯେଉଁ ସମ୍ବର୍ଦ୍ଧନା ମିଳିଲା ମୋତେ ଏତେ ଖୁସି ଲାଗୁଛି, ମୁଁ ହାର୍ଟଲି ପୁରା ଏତେ ମୁଁ ନିଜକୁ ନିଜେ ପ୍ରାଉଡ୍ ଫିଲ୍ କରୁଛି। ତ ସେତେ ଆମେ ସମସ୍ତେ ସବୁଠୁ ମୋତେ ଏତିକି ଲାଗୁଛି ଯେ ଆମେ ସମସ୍ତେ ଏକାଠି ହୋଇକି ପୋଲିସ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, କି ଆମର ଯିଏ ଷ୍ଟାଫ୍ ଅଛନ୍ତି ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ଏକାଠି ହେବା, ପବ୍ଲିକ ବି ଆମକୁ ସାଥ ଦେଇକି ଆମେ ଏମିତି କରିବା ଯେମିତିକି ଆମକୁ କରୋନା ଯେମିତି PM ହୁଅନ୍ତୁ କି CM ହୁଅନ୍ତୁ ଆମ ସମସ୍ତଙ୍କୁ ଲଢ଼େଇ ପାଇଁ କରୁଥିଲେ, ଏନକରେଜ୍ କରୁଥିଲେ, ଆମେ ସେମିତି ଏକାଠି ହୋଇକି ଆମେ କରୋନାକୁ ଆମେ ସାରା ବିଶ୍ୱରୁ ହଟେଇବା, ସେମିତି ଆମେ କରିବା ଯେମିତି ଆମ ସତରେ ଆମକୁ ଲାଗିବ, କାଲି ରାତି ପାଇଲେ ଲାଗିବ ଯେ ଯେମିତି କରୋନା ଆମ ଭିତରୁ ପଳେଇଛି। ସର୍ବାଧିକ 50 କିଲୋମିଟର ପର୍ଯ୍ୟନ୍ତ ରକ୍ତ ନେବା ଆଣିବାର କ୍ଷମତା ରହିଛି ଏହି ଡ୍ରୋନ୍ର, ଯେଉଁଥିରେ ସର୍ବାଧିକ 1 ଲିଟର ପର୍ଯ୍ୟନ୍ତ ରକ୍ତ ସୁରକ୍ଷିତ ଭାବେ ନିଆଯାଇପାରିବ। ଏହି ଡ୍ରୋନ୍ ଉଡ଼ାଣ ପାଇଁ ପ୍ରଥମେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା, କିନ୍ତୁ ପରେ ଓଡ଼ିଆ ପିଲାଙ୍କୁ ପାଇଲଟ୍ ଭାବେ ଟ୍ରେନିଂ ଦିଆଯାଇ ସେମାନଙ୍କ ଦ୍ୱାରା ଏହି ଉଡ଼ାଣ କରାଯାଇଛି। ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ହ୍ୟୁମାନିଟାରିଆନ୍ ଇଣ୍ଟରନ୍ୟାସନାଲ୍ ଏବଂ CYST। ଏଇନେ 10 ଦିନର ଟ୍ରେନିଂ ଗୋଟେ ହେଇଥିଲା, ଆମର କିଛି ପିଲା ସେଥିରେ ଟ୍ରେନିଂ ନେଉଥିଲେ, ଆମେ ତ ଟ୍ରେନ୍ ନଛୁ ଆଗରୁ ଆମେ କାମ କରୁଥିଲୁ, ସେମାନେ ଟ୍ରେନ୍ ହେଉଥିଲେ, ଆଜି ସେମାନଙ୍କୁ ବି ସାର୍ଟିଫିକେଟ୍ ଦିଆଯାଇଛି। ଡ୍ରୋନ୍ ଯୋଗେ ପ୍ରାଥମିକ ପର୍ଯ୍ୟାୟରେ ବ୍ଲଡ୍ ନେବା ଆଣିବା କାର୍ଯ୍ୟ ବହୁତ ହୁଏ, ଆଗାମୀ ଦିନରେ ଏହା ବହୁତ ହିତ ହୋଇପାରେ ଯେଉଁ ମେଡ଼ିକାଲ ଏବଂ COVID-19 କ୍ଷେତ୍ରରେ, କାହିଁକିନା ଲୋକଙ୍କ ପାଖରେ ଯେତେବେଳେ ଜରୁରୀକାଳୀନ ହିସାବରେ ସେମାନଙ୍କୁ ବ୍ଲଡ୍ ଦରକାର ହୁଏ ସେମାନଙ୍କ ପାଖରେ ହଠାତ୍ ପହଞ୍ଚିବା ସମ୍ଭବପର ହୋଇପାରିନଥାଏ, ବେଳେବେଳେ ଟ୍ରାଫିକ୍ ଜାମ୍ ଏବଂ ବେଳେବେଳେ ବିଭିନ୍ନ ସମସ୍ୟା ଉପୁଜିଥାଏ, କିନ୍ତୁ ଏଭଳି ଏକ ପଦକ୍ଷେପ ବୋଧ ହୁଏ ଆଗାମୀ ଦିନରେ ଏଇ ଯେଉଁ ସାଧାରଣ ଲୋକଙ୍କୁ ଏବଂ ଯେଉଁମାନଙ୍କର ଜରୁରୀକାଳୀନ ଭିତ୍ତିରେ ଯେଉଁମାନଙ୍କୁ ରକ୍ତ ଦରକାର ସେମାନଙ୍କ ପାଖରେ ପହଞ୍ଚିପାରିବ ବୋଲି ସମସ୍ତଙ୍କର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା, ତର୍ଗସ୍ଟଡି।